ଗରିବଙ୍କୁ ପକ୍କା ଘର ବାଟ ଉଗାଳିଛି ଦୁର୍ନୀତି। କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀଙ୍କ ବିରକ୍ତି ପରେ ତେଜିଲା ରାଜନୀତି। ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବାକୁ ଦିଲ୍ଲୀ ଦରବାରରେ ରାଜ୍ୟ ଅର୍ଥମନ୍ତ୍ରୀଙ୍କ ଅର୍ଥ ସତ୍ୟ ଥିଓରି। କାର୍ଯ୍ୟାନୁଷ୍ଠାନ କଥା କହିଲେ ମାତ୍ର କେତେ ଆବାସ ବଣ୍ଟନରେ ଅନିୟମିତତା ହୋଇଛି ରଖିଲେନି ତଥ୍ୟ। ବିଧାନସଭାର ହିସାବ କହୁଛି ଓଡ଼ିଶାର ପ୍ରାୟ 50 ଲକ୍ଷ ଲୋକଙ୍କ ମୁଣ୍ଡ ଉପରେ ନାହିଁ ଛାତ। ଶ୍ୱେତପତ୍ର ଜାରି କରିବାକୁ ବିରୋଧୀଙ୍କ ଦାବି। ଧର୍ମେନ୍ଦ୍ରଙ୍କ ଉଦ୍ୟମରେ କେନ୍ଦ୍ର ରାଜ୍ୟ ବୈଠକ ପରେ ବଢ଼ୁଛି ବିବାଦ। ଶେଷରେ ରାଜ୍ୟ ପଞ୍ଚାୟତିରାଜ ମନ୍ତ୍ରୀ ଦିଲ୍ଲୀ ଦରବାରରେ ଓଡ଼ିଶାର ପକ୍କା ଘର ଦୁର୍ନୀତିକୁ ସ୍ୱୀକାର କରିଛନ୍ତି। କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀଙ୍କ ବିରକ୍ତି ପ୍ରକାଶ ପରେ ସତକୁ ସ୍ୱୀକାର କରି ମନ୍ତ୍ରୀ କହିଛନ୍ତି ପକ୍କା ଘର ଅନିୟମିତତା ଅଭିଯୋଗରେ 368 ଅଫିସରଙ୍କ ବିରୋଧରେ ଆକ୍ସନ ନେଇଛନ୍ତି ରାଜ୍ୟ ସରକାର। ମାତ୍ର ମନ୍ତ୍ରୀ କାର୍ଯ୍ୟାନୁଷ୍ଠାନର ଏହି ତଥ୍ୟ ଦେବାବେଳେ ଅତି ଚତୁରତାର ସହିତ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରିଛନ୍ତି। ମାତ୍ର ଏମାନଙ୍କ ଦ୍ୱାରା ରାଜ୍ୟର କେତେ ଆବାସ ଆବଣ୍ଟନରେ ଅନିୟମିତତା ହୋଇଛି, କେତେ ଅଯୋଗ୍ୟ ଲୋକ ଆବାସ ହାତେଇଛନ୍ତି, ଯେଉଁ ଅଯୋଗ୍ୟ ପକ୍କା ଘର ନେଇଛନ୍ତି ସେମାନେ କିଏ, ଆଉ ସେଥିପାଇଁ କେତେ ଟଙ୍କାର କ୍ଷତି ହୋଇଛି ତାହାର ତଥ୍ୟ ଦେଲେ ନାହିଁ, ଯାହାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ଆଜି ପାଖାପାଖି 60% ଘର ଇନକମ୍ପ୍ଲିଟ୍ ଅଛି। କେନ୍ଦ୍ର ସରକାରଙ୍କର ସେୟାର ମନି ଯେଉଁଟା ଆସୁଛି ସେଥିରେ ଲାଞ୍ଚ ମିଛ ଯାହା ବିଜୁ ଜନତା ଦଳର ନେତାମାନେ ଖାଇଲେ ଖାଇଗଲେ, ବାକି ରାଜ୍ୟ ସରକାରଙ୍କର ଯେଉଁ ସେୟାର ଅଛି ସେଥିରେ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘରେ ସେ ପଇସା ଲୋକଙ୍କ ପାଖକୁ ଆଉ ଯାଉନାହିଁ। ଆବାସ ଯୋଜନାର ଯେଉଁ ଇମ୍ପ୍ଲିମେଣ୍ଟେସନ କେତେ ଲୋକ ପାଇଛନ୍ତି, କେତେ ଘର ହେଇଛି, କେତେ ଘର ହେଇନାହିଁ, ବିଲ୍ ଉଠିଛି, କେତେ ଘର ଅଧା ହେଇଛି, ୟାକୁ ନେଇକି ଗୋଟେ ଶ୍ୱେତପତ୍ର, ଗୋଟେ ହ୍ୱାଇଟ୍ ପେପର ସରକାର ଓଡ଼ିଶାବାସୀଙ୍କ ସାମ୍ନାରେ ରଖନ୍ତୁ। ସେପଟେ 2024 ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ଯୋଗାଇ ଦେବାକୁ କେନ୍ଦ୍ର ସରକାର ଘୋଷଣା କରିଥିବା ବେଳେ ଓଡ଼ିଶାରେ ଏହା ହୋଇପାରିବ କି ନାହିଁ ତାହା ପ୍ରଶ୍ନବାଚୀ ହୋଇ ଛିଡ଼ା ହୋଇରହିଛି। କାରଣ ଦୁର୍ନୀତି କାରଣରୁ ଅନେକ ଯୋଗ୍ୟ ଲୋକ ଏବେ ବି ପକ୍କା ଘର ପାଇବାରୁ ବଞ୍ଚିତ ରହିଛନ୍ତି, ଯାହାକୁ ନେଇ ଗୁରୁବାର କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ରାଜ୍ୟ ପଞ୍ଚାୟତିରାଜ ଓ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀଙ୍କ ମଧ୍ୟରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ତେବେ ବୈଠକରେ ଓଡ଼ିଶାର ପକ୍କା ଘର ଦୁର୍ନୀତିକୁ ନେଇ ବିରକ୍ତି ପ୍ରକାଶ କରିବା ସହ ଆବଣ୍ଟନରେ ସ୍ୱଚ୍ଛତାର ପ୍ରତିଶ୍ରୁତି ନ ମିଳିଲେ ଘର ମିଳିବ ନାହିଁ ବୋଲି କହିଥିଲେ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଗିରିରାଜ ସିଂ, ଯାହାପରେ ରାଜ୍ୟ ମନ୍ତ୍ରୀ ଦୁର୍ନୀତିକୁ ସ୍ୱୀକାର କରିବା ସହ ପକ୍କା ଘର ଆବଣ୍ଟନରେ ସ୍ୱଚ୍ଛତା ରହିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ବି ବିରୋଧୀଙ୍କ ଅଭିଯୋଗ ଉପରେ ବିଜେଡି କୌଣସି ପ୍ରତିକ୍ରିୟା ରଖି ନାହିଁ। ଉଭୟ ସରକାର ଗୋଟିଏ ପ୍ରସ୍ତାବ ଦେଲେ କେନ୍ଦ୍ରୀୟ ମନ୍ତ୍ରୀ ଯେ ଆପଣମାନେ ପାରଦର୍ଶୀ ପ୍ରକ୍ରିୟା ଆପଣେଇକି ଏସବୁ ଘରର ହିତାଧିକାରୀମାନଙ୍କୁ ଚୟନ କରନ୍ତୁ। ଯେଉଁ ଘରଗୁଡ଼ିକ ଦିଆଯାଇଛି ସେଥିରୁ ଦୁର୍ନୀତିଗ୍ରସ୍ତରେ ଦୁର୍ନୀତି କରିଥିବା ଲୋକମାନଙ୍କୁ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଚାଲୁ ରହୁଥିବା ଘରଗୁଡ଼ିକ କମ୍ପ୍ଲିଟ୍ କରନ୍ତୁ, ଆଉ ଶୀଘ୍ରାତିଶୀଘ୍ର ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରନ୍ତୁ। ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ଉଭୟ ମିଶିକି ଅମୃତ ମହୋତ୍ସବ ଅବସରରେ ଓଡ଼ିଶାର ପାଖାପାଖି 10 ଲକ୍ଷ ଘରଙ୍କୁ ହିତାଧିକାରୀମାନଙ୍କୁ ନୂଆ ଘର ଦିଅନ୍ତୁ। ଘରହୀନ ଭୂମିହୀନ ଲୋକ କିଭଳି ଭାବରେ ଘର ପାଇବେ ସେଇଥିପାଇଁ ଆଲୋଚନା ହୋଇଥିଲା, ଏବଂ ଆଲୋଚନା ଯାହା ନିର୍ଯାସ ଆସିଛି ଆଜି ସ୍ୱଚ୍ଛତାର ସହ ଆମର ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ ସ୍ୱଚ୍ଛତାର ସହ ସମସ୍ତ ଗରିବ ଲୋକଙ୍କୁ ଗୃହ ଯୋଗାଇ ଦେବାର ନିଷ୍ପତ୍ତି ନିଆ ହୋଇଛି। ଅନ୍ୟପଟେ ଘର ମିଳିନଥିବା ଯୋଗ୍ୟ ହିତାଧିକାରୀମାନେ ନିରାଶ ପ୍ରକାଶ କରିଛନ୍ତି। ମୋ ପାଇଁ ସରକାର ନାହାନ୍ତି, ଭୋଟ ବେଳକୁ ଆସିକି କହିବେ ମା ଭଉଣୀ ଏଇଟା ସେଇଟା କରିଦିଅ, ଭୋଟ ନେଇସାରିଲେ ସିଆଡ଼େ ରହିଗଲେ ଆମେ ସବୁ କରିଦେବା, ତେଣୁ ମୁଁ ଆଉ ପାରୁନି, ତେଣୁ ଭଗବାନଙ୍କୁ ସାକ୍ଷୀ ଦେଇକି ମୁଁ ଭଗବାନଙ୍କ ପାଦ ତଳେ ମା ପୁଅ ଦୁଇ ଜଣ ଶୋଇଯିବା, ଆଉ କେତେ ଦିନ ଏଇଭଳି କଷ୍ଟରେ ରହିବି। ଆମର ତ ଘର ମିଳୁନି, ଆଉ ପଟା ଫଟା ତ ସବୁ ପାଇଛି, ପଟା ପାଇଛି ଚିହ୍ନଟ ପାଇନି, ସେଇ ଜାଗା ଚିହ୍ନଟ ଆମକୁ ଦେଉନାହାନ୍ତି। 2014 ମସିହାରେ ବିଜେଡି ନିର୍ବାଚନ ଇସ୍ତାହାରରେ କହିଥିଲା ସରକାରକୁ ଆସିଲେ 2019 ସୁଦ୍ଧା ରାଜ୍ୟର ସମସ୍ତ ଲୋକଙ୍କ ମୁଣ୍ଡ ଉପରେ ପକ୍କା ଘର ଯୋଗାଇଦେବ। ମାତ୍ର ବିଧାନସଭାର ସଦ୍ୟତମ ତଥ୍ୟ ଅନୁଯାୟୀ ବର୍ତ୍ତମାନ ବି ରାଜ୍ୟର 12,24,725 ପରିବାର କଚ୍ଚା ଘରେ ରହୁଛନ୍ତି, ଅର୍ଥାତ୍ ରାଜ୍ୟର ପ୍ରାୟ 50 ଲକ୍ଷ ଲୋକଙ୍କ ମୁଣ୍ଡ ଉପରେ ପକ୍କା ଘର ନାହିଁ।
ସେହିପରି ରାଜ୍ୟରେ ବର୍ତ୍ତମାନ 21,248 ଜଣ ଭୂମିହୀନ ପରିବାର ରହିଥିବା ବେଳେ ଏମାନଙ୍କୁ ପଟ୍ଟା ଯୋଗାଇ ଦେଇ ଘର ଦେବାର ଘୋଷଣା ସ୍ୱପ୍ନରେ ହିଁ ରହିଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନ ଓ ଦେବେନ୍ଦ୍ରଙ୍କ ସହ ସୁଶାନ୍ତ ସାହୁ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ।